फ्रेंड्स देखंतु आमे माने भी आसी छु बुलिबा पई तोशाली एटा तो नॉर्मली भुवनेश्वर ही पड़ी थाय भलो से एंड आपण माने तो समस्त आसी सारी बेनी बुलिबा पई एंड आमे आज आसी छु बुलिबा पई एंड आपण माने जानिथिबे एटा नॉर्मली विंटर सीजन पड़े बट एटा एथरक समस्त जेहेतु हमर कोविड टाइम चलथिला सेति पई एटा पड़ी नथिला एंड विंटर सीजन एबे पड़ी छी सो मु तो बहुत एक्साइटेड अछि एंड डिजेंडी भी बहुत एक्साइटेड अछि ଏଇଟା ସବୁ କେଉଁଥିରେ ତିଆରି ହେଇଛି ଏଇଟା ସବୁ ଯାକ ମୁଁ କେବେ ଏତେ ଟୋଣ୍ଟ ଜଣା ନାହିଁ ମୋତେ କି ନାହାନ୍ତି ବି ଏଇଟା ସରି କାଇଁଚ ବୁଣା ହସ୍ତଶିଳ୍ପ ଏଇଟା ବହୁତ ସୁନ୍ଦର ସୁନ୍ଦର ହେଇଛି ଏଗୁଡ଼ା କ'ଣ ଆଚ୍ଛା ଇଏ ବାଲା ପିସ୍ କିତନା ଆଏଗା ଲକେଟ୍ ଗୁଡ଼ାକ ବହୁତ ଭଲ ହେଇଛି ଏଗୁଡ଼ା ଆପଣମାନେ ବି ଆସିଥର ଟ୍ରାଏ କରନ୍ତୁ ଏଠି ଇୟରିଂସ୍ ଗୁଡ଼ା ବି ଭଲ ବହୁତ ହେଇଛି ଏଇଟା କେଉଁଥିରେ ମେଡ଼୍ ହେଇଛି ଏଇଟା ବ୍ରାସ୍ରେ ସବୁ ପିତଳରେ ସବୁ ତିଆରି ହେଇଛି ଏଗୁଡ଼ା ୟେସ୍ ଇୟରିଂ ୟେସ୍ ଥୋଡ଼ା ୟୁନିକ୍ ଇଏ ସବୁ ଜାଗା ଏଗୁଡ଼ା ଆମ କଲଚର୍ ରାଇଟ୍ ଏ ସବୁ ପେଣ୍ଟିଂ ଗୁଡ଼ା ବି ବହୁତ ଭଲ ହେଇଛି ଏଗୁଡ଼ାକ ଏଇଟା ବୋଧେ ବ୍ରେସଲେଟ୍ଟା ଆଉ ଓହୋ ଆପଣମାନେ ବି ଫ୍ରେଣ୍ଡସ୍ ଯେଉଁମାନେ ଆସନ୍ତି ଭୁବନେଶ୍ୱରରେ ତୋଶାଲି ନିହାତି ଆସନ୍ତୁ ଆଣ୍ଡ ଭାଇଙ୍କ ଦୋକାନରୁ ନିହାତି ଆସି କିଛି ନିଅନ୍ତୁ ଏଇଟା ତ ଗୋଟେ ମୁଁ ୟୁନିକ୍ ଦେଖିଲି ଗୋଟେ ଇଏ ଆମ ଭାଇ ଏବେ ତ ଏଇ ଭାଇଙ୍କ ଦୋକାନରୁ ଆସିକି ନିହାତି ନିଅନ୍ତୁ ପିତ୍ତଳର ସବୁ ଜିନିଷ ସବୁ ବହୁତ ଭଲ ଭଲ ହେଇଛି ଏଠି ବହୁତ ହିଁ ଭଲ ଭଲ ବ୍ୟାଗ୍ ସାରା ବି ଅଛି ଯେଉଁଟା ଆପଣ ଖାଲି ପୁରୀରେ ମିଳେ ବଟ୍ ଏଠି ମିଳୁଛି ଏଠି
ଆଣ୍ଡ ସମ୍ବଲପୁରରେ ତ ସିରିୟସଲି ମୋର ଟିକେ ହାର୍ଟ ଫେଲ୍ ହେଇଯାଏ ଦେଖି ସମ୍ବଲପୁରରେ ବହୁତ ଲାଇଫ୍ଲେସ୍ ମୋତେ ଏଇଟା ଫ୍ରେଣ୍ଡସ୍ କୁହନ୍ତୁ ବହୁତ ଭଲ ଦେଖାଯିବ ନା ଭଲ ଦେଖାଯିବ ହଁ ହ୍ୟାଲୋ ବଢ଼ିଆ ହେଲା ଏଇଟା ତ ହବାର ଥିଲା ଶାଢ଼ୀର ସଣ୍ଡେ ସଣ୍ଡେ ପୁରା କ୍ରେଜି ଆପଣମାନେ ତ ଜାଣିଛନ୍ତି ସମ୍ବଲପୁରୀର ବହୁତ ଟ୍ରେନ୍ ଦରକାର ଯେତେବେଳେ ପିଲାଙ୍କୁ ସମ୍ବଲପୁରୀରେ ଟ୍ରେନ୍ ଥାଏ ଆରେ ଭାଇ ବାହାରେ ଆରେ ମା କସମ କେତେ ଜିପରେ ଭାଇ ଦୁଇଥରା ନେବାର ଅଛି ତମେ କାଁ କହୁ ବହୁତ ସୁନ୍ଦର ସୁନ୍ଦର ବି ଅଛି ଆପଣ ସମର ସିଜନ୍ରେ ମେନ୍ଲି ଭଲ ପିନ୍ଧିପାରିବେ ଆଉ ଏଇଟା ତ ସବୁ ସିଜନ୍ରେ ଆପଣ ପିନ୍ଧିପାରିବେ ନର୍ମାଲି ପ୍ରସିଦ୍ଧ ବାରିପଡ଼ା ବାରିପଦା ମୁଢ଼ି ମାଂସ ଓ ଶାଳପତ୍ର ପୋଡ଼ା ବାରିପଦା ମୁଢ଼ି ମଟନ ବାଲି ଏଠି ମୁଁ ବି ଆଣିଛି ଏଠି ଛତୁ ପୋଡ଼ା ବିକଜ ମୁଁ ଆଜି ନନଭେଜ୍ ଖାଇଥିଲି ଓଡ଼ିଶା ଗାଈ ମୁଢ଼ି ମଟନ ଗୋଟେ ପଞ୍ଜାବରେ ଗୋଟେ ହେଉଛି ସ୍ପେଶାଲ କୁକୁ ଫାଲୁଦା ଦେନ୍ ଏପଟେ ନିମବଡ଼ା ସ୍ୱିଟ୍ସ ରସଗୋଲା ଛେନା ଝିଲି ରସମଲି ଛେନାପୋଡ଼ ଛତୁଟାକୁ ପୋଡ଼ିଥିବି ନା କ'ଣ କରିଥିବି ଫାଇନାଲି ମୋର ଏଇଟା ଓପନିଂ ହେଇଗଲା ଗୋଟେ ସ୍ୟାଣ୍ଡ କ୍ରାଫ୍ଟ ବି ହେଉଥିଲା ସୋ ଫ୍ରେଣ୍ଡସ୍ ଆମର ତ ଏବେ ବୁଲାବୁଲି ସରିଗଲା ଆଣ୍ଡ ଆପଣମାନେ ଦେଖିଲେ ଆମେ ସବୁ ଏବେ କ'ଣ ମସ୍ତି କଲୁ ବହୁତ ହିଁ ଆଜି ମସ୍ତ ମସ୍ତି କରିଛୁ ଆଣ୍ଡ ବହୁତ ସାରା ସାମାନ ବି ସବୁ ଥିଲା କିଣିଛୁ ଆଜି ଆଣ୍ଡ ଆପଣମାନେ ବି ନିହାତି ଆସନ୍ତୁ ଏଠି ବହୁତ ହିଁ ମସ୍ତି କରିବେ ଆଣ୍ଡ ଏଇଟା ତ ନିହାତି April 10 ଯାଏଁ ଅଛି ସୋ ଆପଣ ମାନେ ଆସନ୍ତୁ ବହୁତ ମସ୍ତି କରିବେ ମାଇଣ୍ଡଟା ଟିକେ ଫ୍ରି ରିଫ୍ରେଶନେସ୍ ହେଇଯିବ ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି ଆଣ୍ଡ ଆପଣମାନଙ୍କୁ ଆମ ଚ୍ୟାନେଲ୍ଟି କେମିତି ଲାଗୁଛି ଆଣ୍ଡ ଆମ ବ୍ଲଗ୍ସଟି କେମିତି ଲାଗିଲେ ଆପଣ ନିହାତି କମେଣ୍ଟସ୍ ମାଧ୍ୟମରେ ଜଣେଇବେ ଆଣ୍ଡ ଲାଇକ୍ସ କମେଣ୍ଟ ସେୟାର କରିବାକୁ ବିଲକୁଲ ବି ଭୁଲିବେନି ସୋ ଆଜି ପାଇଁ ରଖୁଛି ବାଏ ବାଏ।